ସବୁବେଳେ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପଡ଼େ। ଆଉ ଗୋଟିଏ ଦିନ ପରେ ପଖାଳ ଦିବସ। ଆଜି ଜଣେ ବନ୍ଧୁ ଆଡ଼ଭାନ୍ସରେ ପଖାଳ ଖାଇବାକୁ ଡାକିଛନ୍ତି। ଆମ ଭାଇମାନେ ସମସ୍ତେ ଛିଡ଼ା ହେଇଥାଉ, ଗପସପ ଚାଲିଥାଏ। ଆରେ ଭାଇ ପଖାଳ ଦିବସ କାଲି, ଆଜି ଜଣେ ଭାଇ ଡାକିଛନ୍ତି ଯିବା ପଖାଳ ଖାଇବା ପାଇଁ। ତା ଭିତରୁ ଜଣେ ଆଇଁଷ ଟକଳା ଲୋକ କହିଲେ ଆଜି ଗୁରୁବାର ଆଇଁଷ କ'ଣ ହେବନି, ଆଜି କ'ଣ ପଖାଳ ଖାଇକି ଲାଭ। ସେଠି ଜଣେ ମହିଳା କନେଷ୍ଟବଳ ଥିଲେ, କହିଲେ ହେ ଗୁରୁବାରେ ତୁମେ ଆଇଁଷ ଖାଇବ? ଆଜି ପୁରା ନବରାତ୍ର ଆରମ୍ଭ ହେଉଛି, ଆଇଁଷ ନ ଖାଇଲେ ଚଳିବନି। ଏଇଭଳିଆ ଗପସପ ଚାଲିଥାଏ। ମୋ ମନରୁ ଗୋଟେ କଥା ଆସିଲା, ମୁଁ କହିଲି ଆରେ ଅସଲ ପଖାଳ ଖିଆ ସେଇ ଯିଏ ପଖାଳ ସାଧା ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଆଉ ବିଭିନ୍ନ ପ୍ରକାର ଛୁଇଁ ଭଜାଠୁ ଆରମ୍ଭ କରିକି ଖଟାଠୁ ଆରମ୍ଭ କରିକି 8-10 ପ୍ରକାର ସାଧାରେ ଖାଇବ। ସେ କହିଲେ କାହିଁକି ମାଛ କ'ଣ ଭଲ ନୁହେଁ କି? ମୁଁ କହିଲି ମାଛ ଭଲ ଯେ, ମାଛ ଯେତେବେଳେ ଆପଣ ଖାଇବେ ହାତ ବାରମ୍ବାର ପଖାଳରେ ପୁରେଇବେ, ଆଉ ହାତ ପଖାଳରେ ପରିଗଲା ପରେ ସେ ତୋରାଣୀଟା ପୁରା ହଳଦିଆ ହେଇଯିବ, ଆଇଁଷ ଗନ୍ଧ ହେବ। ଆଉ ପଖାଳ ଖାଇବାରେ ଯେଉଁମାନେ ଓସ୍ତାଦ ସେମାନଙ୍କର କ'ଣ ସବୁଠୁ ପ୍ରିୟ କହିଲେ? ସେଇ ଶେଷକୁ ସେଇ ତୋରାଣୀଟି। ଲଙ୍କା ଚକୁଡ଼ି ଦେବେ, ଲୁଣ ଟିକେ ପକାଇଦେବେ, ଅଦା ଫଦା ତ ଆଗରୁ ପଡ଼ିଥିବ। ପଖାଳ କଂସାର ଅଧା କଂସା ସେମାନେ ଆଗେ ତୋରାଣୀ ପିଇକି ନିଜର ଖାଇବା ସାରିବେ। ଆଉ ସେଇ ଯେଉଁ ଶାନ୍ତି, ତାପରେ ଯେଉଁ ନିଦ, ତାପରେ ଯେଉଁ ମନ ଖୁସି ହେବ, ସେଇଟା ଆଇଁଷ ତୋରାଣୀରେ ମିଳିବନି। କାରଣ ଥରେ ଆଇଁଷ ଖାଇଦେଲେ ତୋରାଣୀଟା ହଳଦିଆ ହଳଦିଆ ହେଇଯିବ, ତୋରାଣୀଟା ଗନ୍ଧ ହେଇଯିବ। ମୋ କଥା ଭାରି ମନ ପାଇଲା ସେଇ ଯେଉଁ କନେଷ୍ଟବଳ ମହିଳା ଜଣଙ୍କୁ। କହିଲେ ଭାଇ ତାହେଲେ ଠିକ୍ ପଖାଳ ଖିଆ, ଆଉ ସେ ଜାଣିଛନ୍ତି ପଖାଳର ମଜା। ଆଉ ଆଇଁଷ ଅଲଗା ବେଳେ ଖାଇଲେ ଚଳିବ, କିନ୍ତୁ ପଖାଳ ସହିତ ଆଇଁଷ ଏତେ ମଜା ନୁହେଁ। କାରଣ ଦହିଟା ହେଉଛି, ତାର ତୋରାଣୀଟା ହେଉଛି ଅସଲ ମଞ୍ଜି।